ହ୍ୟାଲୋ ଗାଇସ୍, ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଗୁଡ଼୍ ଆଫ୍ଟରନୁନ୍। ମୁଁ ଆଜି ଗୋଟେ କଥା କହିବି। ମୁଁ ଯାଇଥିଲି କଟକ ଗୋଟେ ମ୍ୟୁଜିୟମକୁ ବୁଲିବା ପାଇଁ। ସେ ମ୍ୟୁଜିୟମ ବାଲା ମୋତେ କହିଛନ୍ତି ଯେ ତାଙ୍କୁ ତିନୋଟି ନୋଟ ଦରକାର। ଗୋଟିଏ 100 ଟଙ୍କିଆ ନୋଟ, ଆଉ ଗୋଟେ 20 ଟଙ୍କିଆ ନୋଟ, ଆଉ ଗୋଟିଏ 50 ଟଙ୍କିଆ ନୋଟ ଦେଲେ ତାଙ୍କୁ ତା ବଦଳରେ। ମୁଁ ତାଙ୍କୁ ପଚାରିଲି, ତୁମେ ଏ ତିନିଟା ନୋଟ ନେଲେ ଆମକୁ କ'ଣ ଦେବ? ନା, ଆମେ 500 ରୁପିସ୍ ଯଦି ଥିବ, ଆମେ ତାକୁ 1000 ଟଙ୍କା ଦେବୁ। ଆଉ କ'ଣ କେମିତି ଦେବ? ନା, ଏ ପଇସାଟା ମ୍ୟୁଜିୟମରେ ରହିବ, ପିଲାମାନେ ଦେଖିବେ। ଆଉ 100 ଟଙ୍କାରେ 200 ଟଙ୍କା ମିଳିବ, ଆଉ 50 ଟଙ୍କାରେ 150 ଟଙ୍କା ମିଳିବ। ଆପଣମାନଙ୍କ ପାଖରେ ଯେଉଁ ଟଙ୍କା ଅଛି, ଯଦି ଆଣିକି ମୋତେ ଦେଇପାରିବେ, ମୁଁ ଜେମାର୍ଟ ଗ୍ରୋସରୀ ସପ୍ରେ ମୁଁ ବସୁଛି, ତାହେଲେ ଆପଣ କିଛି ଲାଭବାନ ହେଇପାରିବେ। ଆଉ ଯେଉଁ ୟୁଟ୍ୟୁବରେ କହୁଛି, ଲୋକ କହୁଛନ୍ତି, ଆମେ ଶୁଣିଛୁ ଯେ 100 ଟଙ୍କା ଦେଲେ 5 ଲକ୍ଷ ପାଇବ, ଆଗ କାଢ଼ିଆ ପଇସା, ପୁଆ କାଢ଼ିଆ ପଇସା, ଏସବୁ ବେକାର କଥା। ଏସବୁ କଥାରେ ଆପଣ ଯାଆନ୍ତୁ ନାହିଁ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ନୂଆ ନୋଟ, ବର୍ତ୍ତମାନ ଯେଉଁ ନୂଆ ନୋଟ, ନୂଆ ସରକାରଙ୍କ ପିରିୟଡ଼ରେ ଯେଉଁଟା ଲଞ୍ଚ ହେଇଛି, ଦେଖନ୍ତୁ, ଏଇଟା 100 ଟଙ୍କିଆ ନୋଟ। ଆପଣଙ୍କର ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଲାଷ୍ଟରେ ଲେଖା ହେଇଥିବ 786, ନହେଲେ ଫାଷ୍ଟ ଲେଖା ହେଇଥିବ 786, ତାହେଲେ ଆପଣ 1000 ଟଙ୍କା ପାଇପାରିବେ। ଯଦି ମଝିରେ ଲେଖା ହେଇଥିବ 786, ତାହେଲେ ଆପଣ 100 ଟଙ୍କା ଦେଇକି 200 ଟଙ୍କା ପାଇପାରିବେ। ଆଉ 50 ଟଙ୍କିଆ ନୋଟ ଦେଖନ୍ତୁ, ଏଇଟା ଗୋଟେ 50 ଟଙ୍କିଆ ନୋଟ। ଏଥିରେ ଫାଷ୍ଟ ହଉ, ସେକେଣ୍ଡ ହଉ, ମଝି ହଉ, ଯେଉଁଠି ବି 786 ଲେଖା ହେଇଥିବ, ତାହେଲେ ଆପଣଙ୍କୁ 150 ଟଙ୍କା ମିଳିବ। ସେ 150 ଟଙ୍କା ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଇଦେବି। ଠିକ୍ ଅଛି। ତୃତୀୟ ରହିଲା 20 ଟଙ୍କିଆ ନୋଟ। 20 ଟଙ୍କା ନୋଟ ଦେଖନ୍ତୁ, ଆପଣ ଜାଣନ୍ତି, ଇଏ ବି ନୂଆ ନୋଟ ହେଲା। ନୂଆ ନୋଟରେ ଥିବା ଦରକାର ନୂଆ ନୋଟ। ଏଥିରେ ବି ଏଇ ଜାଗାରେ ଦେଖନ୍ତୁ, ଲେଖା ହେଇଥିବ 786, ନହେଲେ 1 2 3 ସିରିଏଲ୍ ଯଦି ଥିବ, ତାହେଲେ ଆପଣଙ୍କୁ 20 ଟଙ୍କା ଦେଲେ ଆପଣ 100 ଟଙ୍କା ପାଇପାରିବେ। ଯାହା ହଉ, 80 ଟଙ୍କା ତ ଆପଣ ବେନିଫିଟ୍ ହେଲେ। ଏ ପଇସା ମୋତେ ଆଣିକି ଦେଇପାରିବେ, ନହେଲେ ମୋତେ କମେଣ୍ଟସରେ କହିବେ। ମୋର ନ୍ୟୁଜ୍ ଚ୍ୟାନେଲ୍ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟା ଜି ମାର୍ଟ ନାଁରେ ଖୋଲା ହେଇଛି। ଆପଣ ଲେଖିବେ, ୟୁଟ୍ୟୁବକୁ ଯାଇକି ସର୍ଚ୍ଚ କରିବେ ଜି ମାର୍ଟ 14 କୋଲାଟ, ଏଣ୍ଟର ମାରିବେ, ଏଇଟା ଆମର ଆସିବ। ଆପଣ କମେଣ୍ଟସରେ ବି କହିପାରିବେ କି ଆପଣଙ୍କ ଫୋନ୍ ନମ୍ବର ଦେଇପାରିବେ। ଯଦି ଆସିପାରୁନାହାନ୍ତି, ଆମେ ଯାଇକି ବି ଆପଣଙ୍କ ପାଖରୁ ପଇସା ଆଣିପାରିବୁ ଆଉ ଆପଣ ଅଳ୍ପ କିଛି ଲାଭବାନ ହେବେ। ପ୍ଲିଜ୍ ଲାଇକ୍, ସେୟାର। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।